ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବୁଲିଯିବା ପାପଡ଼ାହାଣ୍ଡି ଡିଅର୍ ପାର୍କ। ରାସ୍ତାରେ ଗଲାବେଳେ ଆମ ଆନନ୍ଦ ଭାଇକୁ ମୁଁ ପିକଅପ୍ କରିନେଲି। ପେଟ୍ରୋଲ 200 ଟଙ୍କାର ପକାଇ ଆମେ ବାହାରି ପଡ଼ିଲୁ ପାପଡ଼ାହାଣ୍ଡି ଅଭିମୁଖେ। ରାସ୍ତାରେ ଗଲାବେଳେ ଦେଖିଲୁ ଏତେ ସୁନ୍ଦର ଭ୍ୟୁ ସାଙ୍ଗକୁ ସୁଲୁସୁଲିଆ ପବନ ହେଉଥିଲା। फिर भी क्यों सिंगल है? ଏବେ ଆସି ଆମେ ପହଞ୍ଚିଗଲୁ ପାପଡ଼ାହାଣ୍ଡିରେ। ପାପଡ଼ାହାଣ୍ଡିରୁ 1 କିଲୋମିଟର ଗଲା ପରେ ନବରଙ୍ଗପୁର ପଟେ ପଡ଼ିଗଲା ପାପଡ଼ାହାଣ୍ଡି ଡିଅର୍ ପାର୍କ। की हो मुझे देख के चुप 10 ଟଙ୍କା ଲେଖେ ଦୁଇଟା ଟିକଟ କାଟିଦେଇ ଆମେ ଏଣ୍ଟ୍ରି କଲୁ ପାର୍କ ଭିତରକୁ। मिलाए तू झूठी, मुझे हकीकत बताए। तू भी पगली, मैं भी पगली। ଗ୍ରୀନ୍ ଟନେଲ ଭିତରେ 10 ମିଟର ଆଗକୁ ଯାଇଛୁ, ଦେଖିଲୁ ବହୁତ ସୁନ୍ଦର ବଡ଼ ପୋଖରୀଟିଏ। मैं भी पगला। ପୋଖରୀର ପାଖକୁ ଯାଇ ଦେଖିଲୁ ଏତେ ସୁନ୍ଦର ମାଛ ଖେଳୁଛନ୍ତି ଆଉ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା। ବହୁତ ସୁଲୁସୁଲିଆ ପବନ ବି ହେଉଥିଲା ଆଉ ମଜା ବି ଲାଗୁଥିଲା। ଆଗକୁ ଆସି ଦେଖିଲୁ କାଠରେ ତିଆରି ହୋଇଥିବା ଘରଟିଏ। ଘର ଭିତରକୁ ଯାଇ ଦେଖିଲି ଘରଟା ବହୁତ ସଫାସୁତର ଥିଲା। ଚାରିପଟେ ଝରକା ଥିବାରୁ ବହୁତ ସୁନ୍ଦର ସୁଲୁସୁଲିଆ ପବନ ହେଉଥିଲା ଆଉ ଥଣ୍ଡା ଥଣ୍ଡା ବି ଲାଗୁଥିଲା। मुझे तुझको देखे है चुप ଚାରିପଟେ ଆମେ ଫଟୋ ସୁଟ୍ କରିସାରିଲା ପରେ ଏବେ ବର୍ତ୍ତମାନ ଆମେ ବାହାରକୁ ଆସିଲୁ। तू भी पगली। ଆଗରେ ଗୋଟେ ଗ୍ରୀନ୍ ଟନଲ ଦେଖି ଆମେ ସେ ଭିତରେ ଯାଇ ବାହାରକୁ ବାହାରିଲା ବେଳେ ଦେଖିଲୁ ବହୁତ ସୁନ୍ଦର ଫଟୋ ସୁଟ୍ କରିବା ଜାଗାଟିଏ। ଆଉ ସେଇଠି ଆମେ ଦୁଇଟା ଫଟୋ ସୁଟ୍ କରିଦେଇ ଆଗକୁ ବଢ଼ିଲୁ। ସାଇନ୍ ବୋର୍ଡ଼ ଟିକେ ପଢ଼ିଦେଇ ଆମେ ପହଞ୍ଚିଗଲୁ ମୟୂର ଦେଖିବା ପାଇଁ। ଆଉ ଦୁଇଟା ମୟୂର ତାଙ୍କ ପଙ୍ଖ ସଜାଡ଼ୁଥିଲେ, ଦେଖି ସେଠି ଆମକୁ ବହୁତ ଖୁସି ଲାଗିଲା। ଟିକେ ପରେ ଦେଖିଲୁ ଏତେ ସୁନ୍ଦର ଭ୍ୟୁ ପଏଣ୍ଟ ଗୋଟେ ଫଟୋ ସୁଟ୍ କରିବା ପାଇଁ। ଏଇଠି ବି ଆମେ ଦୁଇ ତିନିଟା ଫଟୋ ସୁଟ୍ କରିଲୁ। ଟିକେ ଗଲା ପରେ ଦେଖିଲୁ ଆଉ ଗୋଟେ ସାଇନ୍ ବୋର୍ଡ଼। ରାସ୍ତାରେ ଆସିଲା ବେଳେ ଦେଖିଲୁ ଏଇଠି ପାଣିର ବ୍ୟବସ୍ଥା ଭଲରେ ଥିଲା। ଆଉ ଆମେ ଟିକେ ପାଣି ପିଇ ଦେଇ ଆମେ ବାହାରିଲୁ ହରିଣ ଦେଖିବା ପାଇଁ। ଗୋଟିଏ କୁନି ହରିଣ ଛୁଆ ଡେଇଁ ଡେଇଁକିନା ଯାଉଥିଲା। ଆଉ ତାକୁ ଦେଖି ସାରିଲା ପରେ ଆସିଲୁ ଆମେ କୁଟୁରା ଦେଖିବା ପାଇଁ। କୁଟୁରା ଛୁଆଟା ଧୀରେ ଧୀରେ ଯାଉଥିଲା। ତାକୁ ଦେଖି ସାରିଲା ପରେ ତା ସାଇଡ଼ରେ ଜଷ୍ଟ ଥିଲା ଗୋଟିଏ ଜଙ୍ଗଲୀ ବଡ଼ ସାଇଜ୍ ବାରହା। ବାରହା ସାଙ୍ଗରେ ଆମେ ଟିକେ ସେଲ୍ଫି ନେଇଗଲୁ। ସେଲ୍ଫି ନେଇ ସାରିଲା ପରେ ଆମେ ଆସିଗଲୁ କରତ ଚକ୍ର। ଏତେ ସୁନ୍ଦର କରତ ଚକ୍ର ଲାଗିଥିବାରୁ ଆମେ ଏଇଠି ଫଟୋ ସୁଟ୍ କରିଦେଲୁ। ତାପରେ ଆସିଲୁ, ଦେଖିଲୁ ଶିଶୁ ଉଦ୍ୟାନ। ସବୁ ପାର୍କରେ ଶିଶୁ ଉଦ୍ୟାନ ନଥାଏ। ଆଉ ଆମର ଏଇଠି ପାପଡ଼ାହାଣ୍ଡିରେ ଶିଶୁ ଉଦ୍ୟାନ ଥିବାରୁ ଆମକୁ ବହୁତ ଖୁସି ଲାଗିଲା। ଆଗକୁ ଆସି ଦେଖିଲି ଗୋଟେ ଜଙ୍ଗଲୀ ମାଙ୍କଡ଼ ଛୁଆଟେ। ଆଉ ମୁଁ ତା ସାଙ୍ଗରେ ଟିକେ ଫଟୋ ଉଠେଇଲା ବେଳେ ସେ ଗୋଟେ ଡିଆଁ ମାରି ପଳେଇ ଗଲା। ଏପଟେ ଆସି ଦେଖିଲୁ ପର୍ଯ୍ୟଟକମାନେ ଫଟୋ ଉଠେଇବାରେ ବ୍ୟସ୍ତ ଥିଲେ। ଆଉ ଟିକେ ଆଗକୁ ଆସି ଦେଖିଲୁ ଗୋଲାପ ବଗିଚାଟି। ଗୋଲାପ ବଗିଚାରେ ବହୁତ ସାରା ଗୋଲାପ ଫୁଲ ଫୁଟିଥିଲା। ଆଉ ଟିକେ ଗଲା ପରେ ଦେଖିଲି ଗୋଟିଏ ଜାଗାରେ ତିନୋଟି ହଂସ ଆସି ପାଣି ପିଇବା ପାଇଁ ବ୍ୟସ୍ତ ଥିଲେ, ହେଲେ ପାଣି ନଥିଲା। ଆଉ ମୁଁ ସେଇଠି ପାଣି ଚାଲୁ କରିଦେଲି ପାଇପରୁ, ସେମାନେ ଖୁସିରେ ଖୁସିରେ ପାଣି ପିଇ ନେଲେ। ଆଉ ମୋତେ ବି ବହୁତ ଖୁସି ଲାଗିଲା। ଟିକେ ଆଗକୁ ଆସି ଦେଖିଲୁ ଏଇଠି ଗୋଟେ ବ୍ରିଜ୍ ଭଳି ହେଇଛି। ଆଉ ଆମେ ଏଇଠି ଦୁଇଟା ଫଟୋ ସୁଟ୍ କରିଦେଇ ଆମେ ବାହାରି ପଡ଼ିଲୁ ଗୋଟିଏ ଗ୍ରୀନ୍ ଟନଲ ଭିତରକୁ। ଗ୍ରୀନ୍ ଟନଲ୍ ଭିତରୁ ଆମେ ଟିକେ ବାହାରକୁ ଆସିଲୁ। ଦେଖିଲୁ, ବହୁତ ସୁନ୍ଦର ଗୋଟେ କ୍ୟାଫେ ଅଛି। ଆଉ କ୍ୟାଫେ ଭିତରେ ଆସି ଆମେ ଦେଖିଲୁ, ଟି, ବିସ୍କେଟ୍ ଆଉ ଥଣ୍ଡା, cold drinks, ice cream, snacks item ଏସବୁ ମିଳେ। ଆଉ ଆମେ ଦୁଇଟା ଆଇସ୍କ୍ରିମ୍ ଅର୍ଡ଼ର କରି ଆସିଲୁ। ଟେବୁଲ୍ ଉପରେ ବସି ତାକୁ ଏନ୍ଜୟ କଲୁ। ଆମର ପାପଡ଼ାହାଣ୍ଡି ଡିଅର୍ ପାର୍କ ଏକ୍ସପ୍ଲୋର କରିବାଟା କେମିତି ଭିଡ଼ିଓ ଲାଗିଲା, ଆଉ ନିହାତି ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଲା, ଆମ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମେ ଏବେ ବାହାରକୁ ଆସି ଗାଡ଼ିରେ ଆମେ ଏବେ ନବରଙ୍ଗପୁର ଯିବା ପାଇଁ ବାହାରିଲୁ।